महावीर को देखिबा पई लागिला भिड़ चालिला पूजा अर्चना लोक करिले मानसिक देखंतु ए दृश्य को ए हेउछि बालेश्वर जिला भोगराई अंचल ओलालबिंधा गांर एठी माटी तळु बाहरिछंती महाप्रभु महावीर आउ माटी तळु महावीर को मूर्ति मिलिबा परे आरंभ होईछि एपरि पूजा अर्चना आउ लोके करुछंती मानसिक आउ प्रतिवर्ष लोकंकर चालिछि भिड़ या ये सेठी 200-300 वर्ष बड़े पुराना निम्ब गच था हटात से गच मरीगला तेणु आम अनुष्ठान तरफ से गच को पक्ष कटा सिद्धांत निगला तो से दुटा परात भांगला से गच जदि भी कटा सरीगला कि गच कौन से प्रकार नौला ना आम 50 खंड पिला मिसिक टाणी बाहर कलु ताकि गोटे बट वृक्ष जीवंत बट गच तमित चिरीकी बाहर तापर से गच गच कटा बहुत दिन पड़ा ଏବେ ତାଙ୍କୁ ଆମେ ସବୁ ଟୁକା ଛୁକା ସବୁ ନେଇ ଆମର ଯେଉଁ ବାସନ୍ତୀ ପୂଜା ମନ୍ଦିର ପାଇଁକି ତାକୁ ଭାଙ୍ଗିକି ତାକୁ ଠିକ୍ଠାକ୍ କରିଥିଲେ ତାପରେ ଆଜି ତାରିଣୀ ମାଙ୍କର ପୂଜା ଉତ୍ସବ ପାଇଁକି ଟିକେ ସଫା କରିବା ପାଇଁକି ଆମେ ଚୁଲି ଖୋଳା ହବ ଆଉ ତାପରେ ସେଠି ସବୁ ସେ ଯେଉଁ ଚେର ଗୁଡ଼ାକ ବାହାରିକି ଥିଲା ତାକୁ କାଟିବା ପାଇଁକି ମୁଁ ସେଥିରେ ନେଇକି ଆସିଲି କୁରାଡ଼ି ପ୍ରଥମ କୁମ୍ପଟା କୁଆଡ଼ି ଟା ମାଇନି ତାପରେ କୁଦାଳ ଚେରଟା ନ ବାହାରିଲା ମୁଁ ଟିକେ କୁଦାଳ କାଢ଼ିବା ପାଇଁ ଚେଷ୍ଟା କରିଲି ଏତେ ଖଣ୍ଡେ ବାହାରିଲା ତାପରେ ମୁଁ କୁଦାଳ ଚାଞ୍ଚିଲା ବେଳେ କୁଦାଳ ତାପରେ ତାକୁ ମୁଁ କହିଲି ନନାଙ୍କୁ ପଚାରିବି କୁଦାଳ ମୁଡ଼ିଗଲା ତାଙ୍କ ଘର ଗାଳି ଦେଲେ ମୋତେ ଦେଖିଲା ତାଙ୍କ ଟିକେ କିସ ପଥର ବସି ତ ମୁଁ ପଥର ବାଜିଛି ଆସ୍ତେ ଆସ୍ତେ ଆମେ ଦେଖୁଣ ଘଣ୍ଟା ମାରି ଖୋଲିନି ଦେଖିଲି ଗୋଟେ ପଥର ଆସୁଛି ଦେଖା ତାପରେ ମୁଁ ପାଣି ନେଇକି ଗୋଟେ ବାଲ୍ଟି ସେଠି ଢାଳି ଦେବାକୁ ପୁରା ଭୁମରା ଗାତ ବାହାରିଲା ମୋତେ ବି ଡର ଲାଗିଲା ମୁଁ ସାପ ହବ ଥିବ ଆମ ସାରଙ୍କୁ ଡାକିନି ଆଉ ସେ ଆମ ନନ ଭାଇଙ୍କୁ ଡାକିକି ସମସ୍ତେ ଯାଇ ଦେଖିଲେ ଏଠି କାହିଁ କହିଲେ ଘାତ ମାରିନି ସାପ ହବ ଥିବ ଆସ୍ତେ ଆସ୍ତେ ଖୋଲିଲା ବେଳକୁ ଏତକ ତଳେ ଥିଲେ ମୂର୍ତ୍ତି ବାଲେଶ୍ୱର ଜିଲ୍ଲାର ଭୋଗ୍ରାଇ ବ୍ଲକ ଅଲାଲବିଧା ଗ୍ରାମରେ ଏ ହେଉଛନ୍ତି 150 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଲିମ୍ବ ଗଛ ଏଠାକୁ ଲାଗି ଏକ ବରଗଛ ମଧ୍ୟ ରହିଥିଲା ତେବେ କିଛି ମାସ ପୂର୍ବରୁ ଏହି ଦୁଇଟି ଗଛର ମୃତ୍ୟୁ ହୋଇଥିଲା ଗ୍ରାମବାସୀମାନେ ଏହି ଦୁଇଟି ମୃତ ଶୁଖିଲା ଗଛକୁ କାଟି ଦେଇଥିଲେ କାଲି ସକାଳେ ଜେସିପିରେ ଲିମ୍ବ ଗଛଟିର ମୂଳ ଖୋଳିବା ଆରମ୍ଭ ହୋଇଥିଲା ମାଟି ଖୋଳିବା ସମୟରେ ଏହି ଲିମ୍ବ ଗଛ ମୂଳର 10 ଫୁଟ ତଳୁ ଏକ କଳା ପଥର ବାହାରିଥିଲା ପଥରକୁ ପାଣିରେ ଧୋଇବା ପରେ ଏହା ହନୁମାନ ମୁଖାକୃତି ଦେଖିବାକୁ ମିଳିଥିଲା ସିଏ ଯେତେବେଳେ ଯେ ମାନେ ହନୁମାନ ମାନେ ଜଣାପଡ଼ୁଛି ଠାକୁର ପରେ ଆଗରେ ପଥର ଠାକୁର ଠିଆ କରୁଛି ମୁଁ ତାଙ୍କୁ ପଚାରିଲି ଛୁଆ ଇଏ ବର୍ତ୍ତମାନ ତ ଘୁମରା ଗାତ ଏ ଗାତ ଭିତରେ ମାନେ ପଥର ଯେ କେତେ ତଳ ଥିବ ଆମେ ତ ଜାଣିପାରିବୁ ନା ସେ ଜିନିଷ ଆମେ ଜାଣିନୁ ସେଥିପାଇଁ ମୁଁ ତାଙ୍କୁ କହିଲି ଗୋଟେ କାମ କର ଯେ ଛୁଆ ଆଗେ ପାଣି ବାଲ୍ଟିଆ ଆଣି ଟିକେ ଢାଳିବା ଢାଳିଲା ଢାଳି ସାରିଲା ପରେ ଆମେ ଦେଖିବା ଯେ ପଥରଟା କେତେ ତଳ ଅଛି ତାପରେ ଯାଇକି ଆମେ ହାତ ମାରିବା ତାପରେ ଇଏ ଆମ ଛୁଆ ଭାଇ ସେ କ'ଣ କଲେ ନା କହିଲେ ବାଟିଲା ତେବେ ମୁଁ ହାତର ହାତ ମାରୁଛି ଆଉ ମୁଁ ଦେଖ ଦେଖ ଛୁଆ ସାଧାରଣ ହାତ ମାର ହୁଏତ ଆମେ ଜଣାପଡ଼ୁଛି ଯେ ୟା ତଳ ବହୁତ ମାନେ ମାଟି ଜଣାପଡ଼ୁଛି ଖୋଲିଲା ପରେ ସାର୍ ବାହାରିଲେ ସାର୍ ମୁଁ ଯେତେବେଳେ ଜାଣିନି ମୋ ନାଁ ହେଉଛି ଭରତ କୁମାର ଦାସ ମୁଁ ଯେତେବେଳେ ଜାଣିନି ଜାଣିଲା ପରେ ଏଠି ଆସି ଦେଖିଲି ପରିସ୍ଥିତି ସିଚୁଏସନ୍ ଦେଖି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ତାପରେ ସବୁ ସାର୍ଙ୍କୁ ଆଚାର୍ଯ୍ୟ ସାର୍ଙ୍କୁ ଡାକିଲି ସାର୍ ସାର୍ ମାଟି ତଳୁ ଉର୍ଦ୍ଧାର ହନୁମାନ ମୂର୍ତ୍ତି ପଥର ଲମ୍ବ 2 ଫୁଟ ଓ ଗୋଲେଇ 3 ଫୁଟରୁ ଅଧିକ ରହିଛି ଉର୍ଦ୍ଧାର ହନୁମାନ ମୂର୍ତ୍ତିକୁ ସ୍ଥାନୀୟ ଗ୍ରାମବାସୀ ଭକ୍ତିର ସହ ସ୍ଥାପନ କରି ପୂଜାର୍ଚ୍ଚନା କରିଛନ୍ତି ଏ ଖବର ବ୍ୟାପିବା ପରେ ଭୋଗ୍ରାଇ ଏବଂ ବାଲିଆପାଳ ବ୍ଲକ ଅଞ୍ଚଳରୁ ହଜାର ହଜାର ଦେଖଣାହାରୀଙ୍କ ସୁଅ ଛୁଟିବା ଲାଗିଛି ଆଉ ଏଠି ଶୁଣିବାକୁ ମିଳୁଛି ଜୟ ହନୁମାନ ଓ ଜୟ ଶ୍ରୀରାମଙ୍କ ନାରା ଭୋଗ୍ରାଇରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ।